नमस्कार, प्रश्नकाल को स्वागत करुछी मु शांति भूषण। आज प्रश्नकाल प्रसंग रही नीरव बजाइले बंशी। आम कहूँ रोम शासक नीरव कथा। जितेबाड़े रोम जलुला से कहुए जे नीरव जे शासक से बंशी बादन करुले। एटी शासक दल ठीक नीरव पर अनेक मंत्री अच्छा जो मैंने शिमिपाड़ जलुता बेले शिमिपाड़ पादेश मौज करुले। जितिय गणमाम यह चर्चा और जो मयूरभंज प्रीमियर लीग क्रिकेट मैच होता से एकाधिक मंत्री और विधायक मैंने सामिल होते जो दिन शिमिपाड़ जलुला ठीक से ही दिन ये हूँ सात तारिखर घटना। आज यही प्रसंग में आम आलोचना जो प्रकृत में मंत्री मान पाखे खबर थी ना ना जिते शिमिपाड़ पर अभयारण्य जलुची से मंत्री मैंने विधायक मैंने नाच गीत मौजूद मस्ती अच्छा मसगुल अच्छा से जो प्रीमियर लीग क्रिकेट मैच आयोजन कराधिक मंत्री थे से क्रिकेट मैच पूर्व एक नृत्य गीतर संभार नृत्य गीतर आयोजन करापर मैच आयोजन होता। आज आम यही प्रसंगे आलोचना करवा आम सहित जो मैंने जोड़ी हे प्रकाश सोरेन बीजेपी विधायक सुदर्शन दास कांग्रेस मुखपात्र भानुमित्र आचार्य अवैतनिक वन्यप्राणी तत्वाधारक से आम सहित सामिल हे समस्त को स्वागत करुच्ची। प्रथम आलोचना आरंभ करने चाहिए प्रकाश बाबू आपण जो कथ कौन जो चित्र बर्तमान गणमाध्यम को आसी जितिय गणमाध्यम चर्चा है जितेबाड़े शिमिपाड़ जलुला से मयूरभंज प्रीमियर लीग क्रिकेट मैच रे एकाधिक मंत्री विधायक सामिल होते से नृत्य गीतर आयोजन कर घटना को आप कमी देखुं प्रकाश बाबू। देखो आज्ञा जो मैंने कि आम बायोस्प रिजर्व शिमिपाड़ वर्ल्ड गोटे थर्ड हेरिटेज ऐतिह्य मानक भितर एटा हूँ तृतीय एवं एमती ऐतिह्य एमती गोटे परिवेश एमती गोटे जंगल बहल प्राय भारतवर्ष तो विरल एवं पृथ्वी मध्य विरल तो ये विरल परिवेश को सुरक्षा देवा आम तो प्रथम कर्तव्य समस्त को दायित्व रोचे तो भागर विड़म्बना जिते बड़े शिमिपाड़ जंगल शिमिपाड़ पहाड़ जिते सात दिन धरिकी दिखाई से परिप्रेक्षी विजु जनता दल मंत्री विजु जनता दल विधायक मयूरभंज प्रीमियर लीग नाम आम महिला विश्व महिला दिवस अवसर में जो कार्यक्रम रखी थे जो बहुत मजलिस करते बहुत भाग्य विडम्बनार विषय एवं आपको आम तो सर्वप्रथम व्यक्ति भाव मुझे तो घर निंदा करुच्ची दृढ़ विरोध करुच्ची ये टाइप जिते शिमिपाड़ जंगल में हो जलुची शिमिपाड़ पोड़ी की पाँच ही जाऊँगी तार शिमिपाड़ महत्व शिमिपाड़ मर्यादा शिमिपाड़ विभिन्न भितर एत वन्यजंतु एत पशुपक्षी एत जो सरीसृप एत गछ गुल्मलता मूल्यवान काठ चंदन पाखु आरंभ करके आम जिते प्रकार गुल्म रही मेडिसिनाल जितनी प्लांट्स रही सब जिते बड़े हो चलुची से समय आमर मंत्री एवं विधायक मैंने शासक दल मंत्री एवं विधायक मैंने ये प्रीमियर लीग सारिकी जेटा अच्छी लुलुंग थारे जो अरण्य निवास जो अरण्य भवन जेटा कि फाइव स्टार मर्यादा अच्छी से जगह से नाच गीत कर मौज मजलिस कर मस्ती करा मयूरभंज वासी प्रति गोटे उपहास एवं ओडिशावासी प्रति तथा सारा भारतवर्ष प्रति गोटे उपहास एवं से ताक्ष लोक टाइप यहाँ होेणु आपको तो आम सर्वप्रथम घोर निंदा करुच्ची ये टाइप कार्यक्रम जे मान उत्तरदायित्व जे मैंने सरकार अच्छा सत्तार अच्छा क्षमतार अच्छा से मैंने यह सब उत्तरदायित्व नहीं कि शिमिपाड़ जंगल कमी निया को लिभा जाइपर जिते बड़े मयूरभंजवासी जिते बड़े आतंकित हो पड़ती भयभीत हो पड़ती से परिप्रेक्षी में मौज मजलिस करवा बहुत कदर्ज और कदाकार घोर तक निंदा आम कर उत्तरदायित्व रही मंत्री मानक जिते शिमिपाड़ जलुची से ही समय क्रिकेट मैच रे मातिबा केते दूर युक्तियुक्त ताकु ने प्रश्नवाची सृष्टि होइछि जातीय गणमाध्यम रे मध्ये याकु ने चर्चा आरंभ होइछि सुत आचार्य आपन पाखु जानिया पय चाहूछि सरकारकर जो तत्परता एबे सरकार टास्कफोर्स गठन कले एबे ओड्राफ टीम पठेले नियाल भाबे किंतु जेतेबेले ए खबर प्रथमे आसिला पाखा पाखी गोटिए सप्ताह पूर्व बा आठ दिन पूर्व सेतेबेले सरकारकर पीसीसीएफ कहिले जे सेमिति किछि हेइनाइ सेमिति नियाल लागि नाइ तापर परवर्ती समय धीरे धीरे किछि सामाजिक गणमाध्यम रे कथा मध्ये चर्चा हला ट्विटर रे फोटो आसिला निजे मयूरभंज एसपी से मध्य फोटो शेयर कले जे पुलिस मध्य जाइकि निया लिभौथिला किंतु बड़ कथा होउची सरकार का जो दायित्वबोध रहिबा कथा जो नैतिकता रहिबा कथा मंत्री मानकर सेतिकि नैतिकता बा सेतिकि दायित्वबोध बोध हुए सरकार देखैले ने तत्परता देखैले ने जोथिपई बोध हुए शिमिपाड़ अरण्य जो लागिछि निया लागिछि ता धीरे धीरे व्यापक हैला आपण कोन मत हो।
ଶୁଣନ୍ତୁ, ସେ ସେଭଳି ପାରିଲେ ନିଆଁ ଲାଗିବା ଆରମ୍ଭରୁ ବିଭାଗୀୟ ଦାୟିତ୍ୱରେ ଥିବା ବିଭାଗୀୟ ଅଫିସର ମାନଙ୍କର ଦାୟିତ୍ୱହୀନତା ପ୍ରକାଶ ପାଇଛି। ମୁଁ ବାର ବାର ସେଇ କଥା ହିଁ କହିଛି। ତ ସରକାର ତାକୁ ନିଜ ସ୍କ୍ରିନ୍ ସେଭ୍ କରିବା ପାଇଁ ବିଭିନ୍ନ ରକମ କହୁଛନ୍ତି, ଲାଗିନି ଲାଗିନି, ତାହେଲେ ଅଡ୍ରାଫ ଯାଉଛି କାହିଁକି, ଏସପି ପୋଲିସ ପଠଉଛନ୍ତି କାହିଁକି। ତେଣୁ ଏଗୁଡାକ ସବୁ ମିଛ କଥା। ନିଆଁ କୋର୍ ଏରିଆରେ ପ୍ରଚୁର ମାତ୍ରାରେ ଲାଗିଛି, ଆଉ ଆଜି ତାର ନମୁନା ବି ମିଳିଛି। ଯୋଉ ଯଶୀପୁର ପାଖରେ ଯୋଉ ହରିଣଟା ଦୌଡି ଆସିକି ନିଆଁ ଇଏ ଦାଉରୁ ବଞ୍ଚିବା ପାଇଁ ଜଣକା ଘରେ ପଶିଗଲା, ସେଟା ସାଫିସିଏଣ୍ଟ ବର୍ତ୍ତମାନ ଅବସ୍ଥାରେ। ଶିକାରୀ ଆଉ ଏଇ ନିଆଁ ଦୁଇଟି ଯାକ ବର୍ତ୍ତମାନ ଶିମିଳିପାଳକୁ ପୁରା ମାତ୍ରାରେ ଘେରି ରଖିଛି। ଆଉ ବିଭାଗୀୟ ଅଧିକାରୀଙ୍କର ବା ଅଫିସର ମାନଙ୍କର ଅବହେଳା ଦାୟୀ ନା ସରକାରଙ୍କର କିଛି ମଧ୍ୟ ଭୂମିକା ଥିଲା ଯେ ପ୍ରଥମେ ସେମାନେ ତତ୍ପର ହୋଇଥାନ୍ତେ, କଣ ନିଆଁକୁ ଆୟତ୍ତ କରିବା ପାଇଁ କିଛି ପଦକ୍ଷେପ ନେଇଥାନ୍ତେ, ସରକାର ନେଲେ ନାହିଁ? ନା, ମୁଁ ସରକାରଙ୍କୁ ସିଧା ସିଧି ଭାବରେ ଦୋଷ ଦେବିନି, କାରଣ ବିଭାଗୀୟ ଅଧିକାରୀ ଯାହା ଜଣେଇବେ ସେ ଅନୁସାରେ ସରକାର ଜାଣିବେ। ବିଭାଗୀୟ ଅଧିକାରୀ ହୁଏତ ଜଣେଇ ନାହାନ୍ତି, ଯଦି ଜଣେଇଥାନ୍ତି ସରକାର ଚୁପ୍ ହେଇକି ବସିଥାନ୍ତି ଜାଣିଲା ପରେ ବି। ଯେହେତୁ ଏଟା ଜଙ୍ଗଲ ଆଉ ପଶୁ ତାଙ୍କର ମୁହଁ ନାହିଁ, ତେଣୁ ଯଦି ସେ ପ୍ରକାର ଚିନ୍ତାଧାରାରେ ବସିଥାନ୍ତି ତାହେଲେ ସେଟା ସରକାରଙ୍କର ଘୋର, ମୁଁ ତାକୁ ବହୁତ ନିନ୍ଦା କରିବି, ଅତି ଉଚ୍ଚ ସ୍ୱରରେ ନିନ୍ଦା କରିବି ଚିନ୍ତାଧାରା। ଯଦି ସରକାର ଆପଣଙ୍କ ପାଖକୁ ମୁଁ ଆଉଥରେ ଫେରୁଛି, ସୁଦର୍ଶନ ବାବୁ କଂଗ୍ରେସ ନେତା ଆମ ସହିତ ଯୋଡି ହେଉଛନ୍ତି। ସୁଦର୍ଶନ ବାବୁ, ଆମେ ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ରେ, ଗୋଟେ ପଟେ ମ୍ୟାଚ୍ ହେଉଛି, ପ୍ରିମିୟର ଲିଗ୍ ମ୍ୟାଚ୍ ହେଉଛି, ଏ 7 ତାରିଖ ଘଟଣା, ଏବଂ ସେଇ 7 ତାରିଖରେ ଶିମିଳିପାଳ ଜଳୁଥିଲା, ଏ ଖବର ସରକାରଙ୍କ ପାଖରେ ଥିଲା, କିନ୍ତୁ ତା ସତ୍ତ୍ୱେ ସରକାରଙ୍କର ଏକାଧିକ ମନ୍ତ୍ରୀ, ଯଦି ଆପଣ ଦେଖିବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ ଆରମ୍ଭ କରିକି ସେଠି ମଇଦାନରେ ଅଛନ୍ତି, ଆପଣ ଦେଖନ୍ତୁ ସ୍କ୍ରିନ୍ରେ, ସେଠି ଅନ୍ୟମାନଙ୍କ ଭିତରେ ଅରୁଣ ସାହୁ ଏବଂ ପ୍ରତାପ ଜେନା ଅଛନ୍ତି, ଏବଂ ଏକାଧିକ ମନ୍ତ୍ରୀ ଅଛନ୍ତି, ସ୍ପୋର୍ଟସ୍ ମିନିଷ୍ଟର ମଧ୍ୟ ସେଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ଏକାଧିକ ମନ୍ତ୍ରୀ ବିଧାୟକ କ୍ରିକେଟ୍ ଖେଳୁଛନ୍ତି ଯେତେବେଳେ ଶିମିଳିପାଳ ଜଳୁଛି, ଆକୁ ଆପଣ କେମିତି ଦେଖୁଛନ୍ତି ସୁଦର୍ଶନ ବାବୁ? ଦେଖନ୍ତୁ ଶାନ୍ତିଭୂଷଣ, 5, 6 ଏବଂ 7 ତାରିଖ ଏଇ 3 ଦିନ ଯାକ ମୁଁ ଶିମିଳିପାଳ ଏରିଆରେ ଏବଂ କୁଲଢିଆ ଏବଂ ନୀଳଗିରି ଫରେଷ୍ଟ ରେଞ୍ଜରେ ମୁଁ ଏଇ ଯେଉଁ ଅନୁଧ୍ୟାନ କରୁଥିଲି ନିଆଁର ବ୍ୟାପକତା ଏବଂ ନିଆଁର କ୍ଷୟକ୍ଷତିକୁ ମୁଁ ଅନୁଧ୍ୟାନ କରୁଥିଲି। ଆମର ଯେଉଁ PCC ପକ୍ଷରୁ ଯେଉଁ ଟିମ୍ ହେଇଥିଲା ଆମେ ଯାଇଥିଲୁ, ଏବଂ ଗୋଟେ କଥା ସ୍ପଷ୍ଟ ଯେ ସରକାର ଯେଉଁ କଥା କହୁଛନ୍ତି ଯେ ନିଆଁକୁ ନିୟନ୍ତ୍ରଣ କରିଛନ୍ତି, ତାଙ୍କ PCCF କହୁଛନ୍ତି, ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏକଥା ମୁଁ ବାରମ୍ବାର ମଧ୍ୟ କହିଛି, ଆଗରୁ ସାମ୍ବାଦିକ ସମ୍ମିଳନୀରେ କହୁଛି ଏବଂ ବର୍ତ୍ତମାନ ମଧ୍ୟ କହୁଛି। ଏବଂ ଯେତେବେଳେ ସମଗ୍ର ଶିମିଳିପାଳ ଜଳୁଛି, ଏବଂ ଶିମିଳିପାଳ ଜଳିବା ମାନେ ଖାଲି ମୟୂରଭଞ୍ଜ କଥା ନୁହଁ, ଶିମିଳିପାଳ ଜଳିବା ଏବଂ ଏଭଳି ଭାବରେ ନଷ୍ଟ ହେବା ଅର୍ଥ ହେଉଛି ଆମ ସମଗ୍ର ଦେଶ ପାଇଁ ଗୋଟେ ଚେତାବନୀ। ଆପଣ ଯଦି ଦେଖିବେ ଆଜି ଦିନରେ ଏଇ କଥା ବର୍ତ୍ତମାନ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଉଦ୍ବେଗ ସୃଷ୍ଟି କରିଛି ଯେଉଁମାନେ ପରିବେଶବିତ୍ମାନଙ୍କ ଭିତରେ। ତ ସରକାର ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା, ସରକାରଙ୍କ ପାଖରୁ ସେ ତତ୍ପରତା ଆମେ ଦେଖିବାକୁ ପାଇଲୁ ନାହିଁ। ଏବଂ ଦ୍ୱିତୀୟ କଥା, ସବୁଠୁ ବଡ଼ ମର୍ମାନ୍ତିକ କଥା ହେଉଛି, ଯେତେବେଳେ ଶିମିଳିପାଳ ଜଳୁଛି ଠିକ୍ ସେହି ସମୟରେ କ୍ରିକେଟ୍ ଲିଗ୍ କରିବା ଏବଂ ସେହି ସମୟରେ ମନ୍ତ୍ରୀମାନେ ଏକାଠି ହେଇକି ମୌଜ କରିବା, ଇଏ କାହିଁକି ଗୋଟେ ଭଲ ଲକ୍ଷଣ ନୁହଁ, ଇଏ ଗୋଟେ ମାନେ ଲୋକଙ୍କ ଆଗରେ ଏଇଟା ଗୋଟେ ଭଲ କଥା ନୁହଁ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଯେତେବେଳେ ଶିମିଳିପାଳ ଜଳୁଛି, ବନ୍ୟଜନ୍ତୁମାନେ ମରୁଛନ୍ତି, ଗାଁ ଲୋକମାନେ ସେଠି ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ସେହି ସମୟରେ କ୍ରିକେଟ୍ ମ୍ୟାଚ୍ରେ ଆନନ୍ଦ ଉପଭୋଗ କରିବା ବା ଅରଣ୍ୟ ଭବନରେ ଯାଇକି ସେଠି ମୌଜ ମଜଲିସ୍ କରିବା, ଏହା କେବେ ହେଲେ ଗ୍ରହଣୀୟ ନୁହଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ବୋଲି ମୁଁ କହିବି। ଯାହା କୁହାଯାଏ ରୋମ୍ ଜଳୁଥିଲା ସେତେବେଳେ ଶାସକ ନିରୋ, ସେତେବେଳେ ସେ ବଂଶୀ ବାଦନ କରୁଥିଲେ, ଏଠି ସେମିତି ଯେତେବେଳେ ଶିମିଳିପାଳ ଜଳୁଛି, ଅଭୟାରଣ୍ୟ ଜଳୁଛି, ସେତେବେଳେ ମନ୍ତ୍ରୀ ବିଧାୟକମାନେ କ୍ରିକେଟ୍ ଖେଳୁଛନ୍ତି, ମୌଜ କରୁଛନ୍ତି, ସେଇଟା ଇତିହାସର ଯେଉଁ କଥା ବାରମ୍ବାର କୁହାଯାଏ
ଯେ ରୁମ୍ ଜଳୁଥିଲା ବେଳେ ତା ଶାସକ ସେଠି ସିଏ ବଂଶୀ ବଦନ କରିବା ବାଦନ କରୁଛନ୍ତି। ଏହା ଆମ ଓଡ଼ିଶାର ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ମୟୂରଭଞ୍ଜ ଗସ୍ତ ସମୟରେ ଯେଉଁ କଥା ତାକୁ ପୁଣି ଆଉ ଥରେ ଆମ ସାମ୍ନାକୁ ଆଣୁଛି ଯେ ସେଇ ରୁମ୍ର କଥା, ରୁମ୍ ପ୍ରଶାସକର କଥା, ରାଜାର କଥା ଇଏ ପୁଣି ଆମ ସାମ୍ନାକୁ ଆଣୁଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହେଁ ଶାନ୍ତିଭୂଷଣ, ଯଦି ଦେଖିବା ଆମେ ବର୍ତ୍ତମାନ ସମୟରେ ଯେଉଁ ନିଆଁର ବ୍ୟାପକତା, ଯେଉଁ ନିଆଁର ଆଁରେ ଯେଉଁଭଳି ଭାବରେ ଶିମିଳିପାଳ ଆଜି ପଶିଯାଉଛି, ସେତିକି ବେଳେ ଯେଉଁ ଦୃଷ୍ଟିଭଙ୍ଗୀରେ ରାଜ୍ୟ ସରକାର ଏହାକୁ ସମାଧାନ କରିବା କଥା ବା ଏହାକୁ ମୁକାବିଲା କରିବା କଥା ସେଇଥିରେ ବହୁତ ଅବହେଳା କରୁଛନ୍ତି। ମୁଁ ଭାବୁଛି ଏଇଟା ଆଦୌ ଗ୍ରହଣୀୟ ନୁହଁ। ଗୋଟେ ଉଦାହରଣ ଦେବି ଆପଣଙ୍କୁ, ସରକାର କହିଲେ କ'ଣ, ଯେଉଁ ଟାସ୍କଫୋର୍ସ କରିଦେବେ, ଟାସ୍କଫୋର୍ସ କରିଦେଇଛନ୍ତି ଏବଂ ଟାସ୍କଫୋର୍ସ ଯେଉଁ ରେକମେଣ୍ଡେସନ ଦେବ ତା ପୂର୍ବରୁ ସରକାର କ'ଣ ଜାଣିନାହାନ୍ତି ଯେ କ'ଣ ପାଇଁ ଆଜି ନିଆଁ ଏଇ ସ୍ତରକୁ ଯାଇଛି ଏବଂ ଏ ନିଆଁ ଏଇ ସ୍ତରକୁ ଯିବା ପଛରେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଅଫିସରମାନେ ଅଛନ୍ତି, ଯେଉଁମାନେ ଆଦୌ ବ୍ୟବସ୍ଥାକୁ ସମ୍ମାନ ଦେଇନାହାନ୍ତି, ଆଦୌ କମ୍ୟୁନିଟିକୁ ସମ୍ମାନ ଦେଇନାହାନ୍ତି, ଯେଉଁ ବନ ସୁରକ୍ଷା ସମିତି ଅଛି ତାକୁ ସମ୍ମାନ ଦେଇନାହାନ୍ତି ବା ଜଙ୍ଗଲ ସୁରକ୍ଷା କମିଟି ଅଛି ତାଙ୍କୁ ପ୍ରକ୍ରିୟାରେ ଆଦୌ ସଂଶ୍ଲିଷ୍ଟ କରିନାହାନ୍ତି, ଏଇଟା କ'ଣ ସରକାର ଜାଣିନାହାନ୍ତି କି? ଏ ପ୍ରଶ୍ନ ମୁଁ କରିବାକୁ ଚାହେଁ। ଜାଣିନାହାନ୍ତି ନିଆଁ ଲିଭିବା ପାଇଁ ଏକଥା ଆପଣ କହୁଛନ୍ତି, କିନ୍ତୁ ପ୍ରକାଶ ବାବୁ ଅଛନ୍ତି ଆମ ସହିତ। ପ୍ରକାଶ ବାବୁ, ଯାହା ଆଜି PCCF କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 95% ନିଆଁ ଆୟତ କରାଗଲାଣି ଏବଂ ଏବେ ବି 93 ସ୍ଥାନରେ ନିଆଁ ଜଳୁଛି, ଆପଣଙ୍କର ମତ କ'ଣ? ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବା ବର୍ତ୍ତମାନ ନେଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ଓଡ୍ରାଫ୍ ଟିମ୍ ପହଞ୍ଚିଛି, ଟାସ୍କଫୋର୍ସ ଗଠନ ହୋଇଛି, ନିଆଁକୁ ଆୟତ କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାରୀ ଅଧିକାରୀ, ଯେ ଇଏ ସଫିସିଏଣ୍ଟ ଯେତିକି ଉଦ୍ୟମ ନା ଆହୁରି ଉଦ୍ୟମ ହେବା ଦରକାର? ଦେଖନ୍ତୁ ଆଜ୍ଞା, ଯେଉଁ ଜିନିଷ ସୁଦର୍ଶନ ଭାଇ କହୁଥିଲେ ଯେ ଏଇ ଯେ ବନ ବିଭାଗ ଶିମିଳିପାଳ ନିଆଁ ଲାଗିବାଟା ଆଜି ନୂଆ ଜିନିଷ ନୁହଁ। ପ୍ରତ୍ୟେକ ବର୍ଷ ଠିକ ଏ ସମୟରେ ଶିମିଳିପାଳ ନିଆଁ ଶିମିଳିପାଳ ନିଆଁ ଲାଗେ ଭାବରେ ଲାଗିଛି, ସେଇଟା ପ୍ରାୟ ଜୀବଦଶା ଭିତରେ ଏମିତି ଶିମିଳିପାଳ ନିଆଁ ଦେଖିବା ପାଇଁ ପାଇପାରିନି। ଏବଂ ସବୁଠୁ ଦୁର୍ଭାଗ୍ୟ ବିନମ୍ବନା କଥା, ଆଜି ଏତେ ବନ ବିଭାଗ ଅଛି, ଟାଇଗର ରିଜର୍ଭ ବାଲା ଅଛନ୍ତି ଏବଂ ତା ସହିତ ସବୁଜ ବାହିନୀ ମଧ୍ୟ ନିଯୁକ୍ତି ହୋଇଛି ଏବଂ ତାପରେ ତା ସହିତ ରହିଛନ୍ତି ଆପଣଙ୍କର ବନ ସୁରକ୍ଷା ସମିତି BSS, ବିଭିନ୍ନ ବନ ସୁରକ୍ଷା ନାମରେ ବିଭିନ୍ନ କମିଟି କରାଯାଇଛି, ଯେ କଥା ସୁଦର୍ଶନ ପାଇଁ ମାନେ କହିଛନ୍ତି। ବିଭାଗ ଜାଣିଛି କେଉଁ କେଉଁ ଜାଗାରେ ଶିମିଳିପାଳରେ ନିଆଁ ଲାଗେ, ତା ସତ୍ତ୍ୱେ ମଧ୍ୟ ଜାଣିଲା ପରେ ମଧ୍ୟ ଆଜି ଯେ ଅବହେଳା କରାଯାଇଛି ଏବଂ ସେଥିପାଇଁ ମୁଁ ତ ଜୋର ଦେଇ କହିବି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ବିଶେଷ କରିକି ଆଜି ତ ମୁଁ ସବୁ କଥା ମୁଁ କହିବି, ସବୁଦିନ ଏ ବିଭାଗ ମିଛ କହି କହିକି ଚାଲିଛି ଏବଂ ତାର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ମିଛରେ ସବୁବେଳେ ମିଛରେ ସଦା କରିକି ମିଛ ବିକିକି ସେମାନେ ଚଲେଇଛନ୍ତି। ଆଜି ମିଛ କହୁଛନ୍ତି ଆପଣ ଜନପ୍ରତିନିଧି ହିସାବରେ, ଆପଣ ତ ଖବର ରଖିଥିବେ ପ୍ରକାଶ ବାବୁ, ଆପଣ କୁହନ୍ତୁ କେତେଟା ଜାଗାରେ ପ୍ରକୃତରେ ନିଆଁ ଲାଗିଛି? ସରକାର ଯଦି ଘୋଡ଼ାଉଛନ୍ତି ନିଆଁକୁ, ପ୍ରଥମେ ତ ଘୋଡ଼ାଇଲେ, କୁହାଗଲା ଯେ ତଥ୍ୟ ଲୁଚାଇଲେ, ଏବେ ଆପଣ କୁହନ୍ତୁ ଆପଣ ତ ଖବର ନେଉଥିବେ ଶିମିଳିପାଳ ରେଞ୍ଜରେ କେତେଟା ଜାଗାରେ, ଅର୍ଥାତ୍ ସରକାରଙ୍କ ହିସାବରେ ବର୍ତ୍ତମାନ ସୁଦ୍ଧା 93 ସ୍ଥାନରେ ନିଆଁ ଲାଗିଛି, ଏ ସଂଖ୍ୟା କେତେ ହେବ? ଆଜ୍ଞା ଶୁଣନ୍ତୁ, ଶିମିଳିପାଳ ତ 1800 ବର୍ଗ କିଲୋମିଟର ଅଛି ଆଜି ପରିବ୍ୟାପ୍ତ, ମୁଁ ମୋ ଜାଣିବା ଭିତରେ 550 ଅଧିକ ଜାଗାରେ ଆଜି ଶିମିଳିପାଳ ଉପରେ, ଶିମିଳିପାଳ ପାହାଡ଼ରେ ଆଜି ନିଆଁ ଲାଗିଛି। 550 ଅଧିକ ବରଂ ହେବ, ବେଶୀ ହେବ ବରଂ କମ୍ ନାହିଁ, କାରଣ ସବୁ ଜାଗାକୁ ସବୁବେଳେ ସେମାନେ ସମସ୍ତେ ପହଞ୍ଚିପାରନି। ଏ ଯେଉଁ ମେନ୍ ରାସ୍ତାରେ ଯେଉଁଟାକି ବ୍ଲୁଲୁମୁଣ୍ଡ ଯାଇଛି, ଯେଉଁଟାକି ବରେଇ ପାଣି ଦେଇକି ବାହାରିଛି ଆପଣଙ୍କର ଇଏକୁ ଯୋଶୀପୁରରେ, ଯେଉଁ ରାସ୍ତା ବାହାରିଛି, ଯଦି ମେନ୍ ରାସ୍ତାରେ ଯିବେ ତାହେଲେ ହୁଏତ ସେ 93 ଜାଗାରେ ହୁଏତ ଦେଖି ଦେଖା ପାଇପାରିବେ। ଆଉ ସବୁ ରାସ୍ତାଘାଟ ସବୁ ତ ଦେଖିନାହାନ୍ତି ନା। ତାପରେ ଯେଉଁ ଓଡ୍ରାଫ୍ ଟିମ୍ ଯେଉଁ ନିଯୁକ୍ତି କରାଯାଇଛି, ଓଡ୍ରାଫ୍ ଟିମ୍ ଯେ କାହାର କଣ୍ଟ୍ରୋଲ ଉପରେ ଯେଉଁ ବିଶ୍ୱାସ ଭରସା କରାଯାଉଛି, ସେଟା ମଧ୍ୟ ସନ୍ଧ୍ୟା ଘରରେ, କାରଣ ସେମାନେ ଗାଇଡ଼ କରିବ କିଏ ଯେଉଁ ଯେଉଁ ଜାଗାମାନଙ୍କରେ ନିଆଁ ଲାଗିଛି, ରାସ୍ତାଘାଟ ବାଟ ସେ ଲୋକ ଜାଣିଥିବା ଦରକାର, ଜାଣିବା ଦରକାର। ଏବଂ ସବୁ ଅଧିକାରୀ ଯିଏ ଜାଣିଛନ୍ତି କି, ସେଟା ମଧ୍ୟ ଆଜି ପ୍ରଶ୍ନବାଚୀ ହୋଇକି ରହିଛି। ତେଣୁ କହିବା କଥା ହେଉଛି ତିଆରି କରାଯାଇଛି, ଯେଉଁ ସବୁ ପଦକ୍ଷେପ ସରକାର ନେଇଛନ୍ତି ସେଟା ମଧ୍ୟ ଆଜି ସନ୍ଦେହ ଅଛି, କାଲକାତିରେ ସେ କେତେ ପରିମାଣରେ ସେମାନେ ନିୟନ୍ତ୍ରଣାଧୀନ ଆଣିପାରିବେ କି ନ ଆଣିପାରିବେ। ତ କହିବା ବାହାରିଲେ ହେଉଛି ଯଦି ଯେଉଁ ସବୁ ହେଇଛି, ସେମାନଙ୍କୁ
ବିଶ୍ୱାସ କରିକି ସେମାନଙ୍କୁ ଲଗାଯାଏ ଏବଂ କାଲି ସେମାନଙ୍କୁ କାମରେ ଲଗାଯାଏ ତା ଦେହରେ ବହୁତ କିଛି ହୋଇପାରିବ ଏବଂ ମୁଁ ତ ଜୋର ଦେଇ କହିବି ଏଥିପାଇଁ ବିଭାଗ ଦାୟୀ କାରଣ କେଉଁ କେଉଁ ଜାଗାରେ ନିଆଁ ଲାଗେ କେଉଁ କେଉଁ ଜାଗାରେ ଲୋକ ନିଆଁ ଲଗାନ୍ତି ବା ଆପଣଙ୍କର ଶିକାରୀ ହେଉ କିଏ ବିଭିନ୍ନ ଯେଉଁ ଫଳମୂଳ ଯେଉଁ ସଂଗ୍ରହ କରନ୍ତି ସେମାନେ ଲୋକ ବି ହେଉ କିଏ ଆବ କିଏ ହୁଅନ୍ତୁ ନା କାହିଁକି ସେମାନଙ୍କ ବିଭାଗୀୟ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କେଉଁ କେଉଁ ଜାଗାରେ ମାନଙ୍କୁ ନିଆଁ ଲାଗେ ଏବଂ ଜୋର ଦେଇ କହିବି ଏଥିରେ ବିଭାଗୀୟ ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ ବିଭାଗୀୟ ଅଧିକାରୀ ଦାୟୀ ଆପଣ କହୁଛନ୍ତି କଂଗ୍ରେସର ମୁଖପାତ୍ର ମଧ୍ୟ କହୁଛନ୍ତି ଏବଂ ଯିଏ ବିଶେଷଜ୍ଞ ସେ ମଧ୍ୟ କହୁଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ପାଖରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ତିନୋଟି କଥା କୁହାଯାଉଛି ପ୍ରଥମ କଥା ହେଉଛି ବିଭାଗୀୟ ଅଧିକାରୀ ଦାୟୀ ଦ୍ୱିତୀୟ କଥା ହେଉଛି ସରକାର ଯେଉଁ ପଦକ୍ଷେପ ନେଲେ ବିଳମ୍ବିତ ପଦକ୍ଷେପ ତୃତୀୟ କଥା ହେଉଛି ଯେଉଁମାନେ ନିଆଁକୁ ଆୟତ କରିବା ପାଇଁ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଟିମ୍ ସେମାନେ ରାସ୍ତାଘାଟ ସବୁ ଜାଣିନାହାନ୍ତି ତେଣୁ ସନ୍ଦେହ କରାଯାଉଛି ସେମାନେ ଠିକ୍ ଭାବରେ ନିଆଁକୁ ଆୟତ କରିପାରିବେ ନା ନାହିଁ ଏ ସନ୍ଦେହ ମଧ୍ୟ ଉପୁଜୁଛି ଆକୁ ଆପଣ କେମିତି ଦେଖୁଛନ୍ତି ଏ ତିନୋଟି କଥାକୁ ଓଡ୍ରାଫ୍ ଟିମ୍ ଯାଇକି ନିଶ୍ଚୟ ଅଟକାଇ ପାରିଥାନ୍ତେ ପ୍ରଥମ ଦୁଇଟି ଯୋଉ ପଏଣ୍ଟ କହିଲେ ସେ ଦୁଇଟିରେ ମୁଁ ବି ଏକମତ କାରଣ ବିଭାଗ ଏ ସବୁ ଘଟଣାକୁ ଶିକାର ହଉ ବା ନିଆଁ ଲଗା ହଉ ସବୁକୁ ଚାପି ଚାପି ଚାଲିଥିଲେ ଯାହାର ଫାଇଦାକାରୀ ଏବଂ ପତ୍ର ତୁଳାଳି ତା ସହିତ ମିଶି ଯାଇଛନ୍ତି ଆପଣଙ୍କର ଯୋଉ ପ୍ରୋଟେକ୍ସନ ଫୋର୍ସ ଥିଲେ ଯୋଉ ପ୍ରୋଟେକ୍ସନ ଫୋର୍ସ ଆମର ଥିଲେ ଆସିଷ୍ଟାଣ୍ଟ କୁହାଯାଉଛି ତାଙ୍କୁ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ କରୋନା ପରେ ପରେ ଯେତେବେଳେ ସମସ୍ତେ ଭୋକରେ ଅଛନ୍ତି 250 to 300 PA ପିଲାଙ୍କୁ ପ୍ରୋଟେକ୍ସନ ଆସିଷ୍ଟାଣ୍ଟକୁ କାମରୁ ବାହାର କରିଦିଆ ହେଇଛି ଯୋଉମାନେ କି ବର୍ତ୍ତମାନ ରାଗ ରଖିକି ନିଆଁ ଲଗଉଛନ୍ତି ତାଙ୍କ ସହିତ ଅଛନ୍ତି ମେଜର ଅଛନ୍ତି ଶିକାରୀ ପନ୍ତା ଶିକାର ପାଇଁ ନିଆଁଟା ଲଗଉଛନ୍ତି ଶିକାରକୁ ପୁରା ଆମ ବିଭାଗୀୟ ଅଧିକାରୀ ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି ସେ ପୁରା ଲୁଚେଇକି ରଖିଛନ୍ତି ଯୋଉ ପାଇଁକି ଆଜି ତାଙ୍କର ମୁହଁ ବଢିଛି ଆଉ ଆଜି କୋର୍ଟରେ ନିଆଁ ଲାଗିଛି ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ମୁଁ ପରଦିନ ଯାଇଥିଲି ନିଆଁ ଲାଗିବା ଜାଗାକୁ ପୁଡାଡିଆ ଏରିଆକୁ ସେଠୁ ଦେଖିଲି ପାହାଡ ଉପରୁ ତଳକୁ ନିଆଁ ଆସିଛି ଜେନେରାଲି ନିଆଁ ଯଦି ଗାଁ ଲୋକ ଲଗେଇବେ ତେବେ ତଳୁ ଉପରକୁ ଯିବ କୋର୍ ଏରିଆରେ ଗାଁ ନାହିଁ କେବଳ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି ଡିପାର୍ଟମେଣ୍ଟ ଷ୍ଟାଫ୍ ତ ନିଆଁ ଲଗଉନାହାନ୍ତି ଦ୍ୱିତୀୟ ହେଲା ଶିକାରୀ ଶିକାରୀ ଯାଇକି ନିଆଁ ଲଗଉଛନ୍ତି ଶିକାର କରିସାରିକି ସରକାର ଏବେ ଗତକାଲି ଯାହା ଆପଣ ଶୁଣୁଥିଲେ ଆଜି ମଧ୍ୟ ସରକାର କହୁଛନ୍ତି ଯାହା ନିଆଁ ଲାଗିଛି ଗ୍ରାଉଣ୍ଡରେ ଲାଗିଛି କୋଉ ବଡ଼ ଗଛରେ ଲାଗିନାହିଁ ଏମିତିକି କୋର୍ ଏରିଆରେ ଲାଗିନାହିଁ ବୋଲି ସରକାର ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଆପଣ କହୁଛନ୍ତି କୋର୍ ଏରିଆରେ ଲାଗିଛି ଯଦି ପ୍ରକୃତରେ କୋର୍ ଏରିଆ ଲାଗିଛି ବୋଲି ଆପଣ କହୁଛନ୍ତି ତାହେଲେ ସରକାର ଏବେ ବି ଲୁଚଉଛନ୍ତି ଏକଥା ବୁଝିବାକୁ ପଡିବ 100 to 120% ଶୁଣନ୍ତୁ ସରକାରଙ୍କ ମୁଖପାତ୍ର ହେଲେ ବିଭାଗୀୟ ଅଧିକାରୀ ଯୋଉମାନେ ଫିଲ୍ଡରେ ଅଛନ୍ତି ସରକାର ତ ନିଜେ ଆସିକି ଦେଖୁନାହାନ୍ତି ଏମାନଙ୍କୁ ଏମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ ଏମାନେ ଯାହା ରିପୋର୍ଟ ଦଉଛନ୍ତି ସରକାର ସେଟାକୁ ପ୍ରକାଶ କରୁଛନ୍ତି ସବୁର ମୂଳ କାରଣ ହେଲା ବିଭାଗୀୟ ଅଧିକାରୀ ବିଭାଗୀୟ ଅଧିକାରୀ ମୂଳ କାରଣ ସୁଦର୍ଶନ ବାବୁ ବିଭାଗୀୟ ଅଧିକାରୀ ମୂଳ କାରଣ ଯାହା ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଛନ୍ତି ସେ ନିଜେ ଯାଇଥିଲେ କୋର୍ ଏରିଆରେ ମଧ୍ୟ ନିଆଁ ଲାଗିଛି ଆପଣଙ୍କ ପାଖରେ ମଧ୍ୟ ଖବର ଥିବ ଆପଣ ମଧ୍ୟ ଯାଇଥିଲେ ଯଦି କୋର୍ ଏରିଆରେ ନିଆଁ ଲାଗିଛି ତାହେଲେ ଜୀବଜନ୍ତୁ ସୁରକ୍ଷିତ ନୁହନ୍ତି ଏହା ସ୍ପଷ୍ଟ ଏବଂ ଏପଟେ ସରକାର ଏହାକୁ ପୁଣି ଲୁଚଉଛନ୍ତି ଏକଥା ମଧ୍ୟ ସ୍ପଷ୍ଟ ସୁଦର୍ଶନ ବାବୁ ଗୋଟେ କଥା ହେଉଛି 6 ଦିନ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟେରୀ ଗୋଟେ ଚିଠି ଲେଖିଛନ୍ତି ଓଡ଼ିଶାର ସମସ୍ତ DFO-ମାନଙ୍କୁ ସେଥିରେ ସେ ମେନସନ୍ କରିଛନ୍ତି ଯେ 60% ଜାଗାରେ ଆମେ ପହଞ୍ଚି ପାରିଛୁ ନିଆଁ ନିୟନ୍ତ୍ରଣ କରିବା ପାଇଁ ଆଉ 40% ଜାଗାରେ ପହଞ୍ଚି ପାରିନାହୁଁ ଏକଥା ଲେଖୁଛି କିଏ ଚିଠି ସ୍ପେଶାଲ ସେକ୍ରେଟେରୀ ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଯେତେବେଳେ ସ୍ପେଶାଲ ସେକ୍ରେଟେରୀ ଚିଠି ଲେଖୁଛନ୍ତି DFO-ମାନଙ୍କ ପାଖକୁ ସେହି ସମୟରେ PCCF କହୁଛନ୍ତି ଯେ ଆମେ ନିୟନ୍ତ୍ରଣକୁ ନେଇ ଆସିଛୁ ନିଆଁକୁ ଏବଂ କହୁଛନ୍ତି 95% ଆମେ କଣ୍ଟ୍ରୋଲ କରିସାରିଲୁଣି ଇଏ ହେଉଛି ଗୋଟେ ଦିଗ ଦେଖନ୍ତୁ କିଭଳି ଭାବରେ ସମନ୍ୱୟର ଅଭାବ ଅଛି ଫରେଷ୍ଟ ଡିପାର୍ଟମେଣ୍ଟରେ ଏବଂ ସରକାରଙ୍କ ପାଖରେ ଇଏ ହେଉଛି 1 2 ହେଉଛି
ଯେଉଁ କହୁଥିଲେ ଆଉ ଟିକେ ଆଗରୁ ସେ ଆଚାର୍ଯ୍ୟ ବାବୁ ଯେଉଁ କହୁଥିଲେ, ଭାନୁ ଆଚାର୍ଯ୍ୟ କହୁଥିଲେ, ତାଙ୍କ ସହିତ ମୁଁ କଥା ହେଇଥିଲି ବାରିପଦାରେ, ସେ କହୁଥିଲେ ଫରେଷ୍ଟ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, 500 ଫରେଷ୍ଟ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା। କାମ କ'ଣ ନା, ସେମାନେ ଜଗିବେ ଏବଂ ଜଙ୍ଗଲକୁ ସଂରକ୍ଷଣ କରିବେ, ଜଙ୍ଗଲକୁ ଜଙ୍ଗଲକୁ ପ୍ରୋଟେକ୍ସନ୍ ଦେବେ। ଆପଣ ଆଶ୍ଚର୍ଯ୍ୟ ହେବେ, କିଏ ବାଲେଶ୍ୱର କିଏ ଯାଜପୁର ଏଇପଟୁ ଏରିଆର ପିଲାଙ୍କୁ ନେଇକି ରଖାହେଇଛି ଗୋଟେ ଗାଁରେ, ଯେଉଁ ଗାଁର ପିଲା ଫରେଷ୍ଟ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ନୁହଁ, ତାକୁ ରଖାହେଇଛି ଯିଏ ନା ଜଙ୍ଗଲକୁ ଜାଣିଛି, ନା ଗାଁ ଲୋକଙ୍କୁ ଜାଣିଛି, ନା ସେଠି ଜଙ୍ଗଲ ପ୍ରୋଟେକ୍ସନ ଛଟେଇ କରାଯାଇଛି। ଏବଂ ସେଇମାନେ ଏବଂ ହଁ, ମୁଁ ଆସୁଛି ସେ ପଏଣ୍ଟକୁ, ସେମାନଙ୍କୁ ଛଟେଇ କରାହେଇଛି କିଛି, ଆଉ ଯେଉଁମାନେ ଅଛନ୍ତି ସେମାନେ କେଉଁଠି ଅଛନ୍ତି କହିଲେ, ଜଙ୍ଗଲରେ ନାହାନ୍ତି ସେମାନେ। ସେ ଯେଉଁ ଡେପୁଟି ଡାଇରେକ୍ଟର ଫରେଷ୍ଟ ଅଛନ୍ତି, ତାଙ୍କ ଘରେ 6 ଜଣ କାମ କରୁଛନ୍ତି, ଆଉ କେତେ ଜଣ ରେଞ୍ଜର ଘରେ କାମ କରୁଛନ୍ତି, କେତେ ଜଣ DFO ଘରେ କାମ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଖବର ଅଛି ସେଠି ବାରିପଦାରେ ଯିଏ ଅଛନ୍ତି ଡେପୁଟି ଡାଇରେକ୍ଟର ଫରେଷ୍ଟ, ତାଙ୍କ ଘରେ 6 ଜଣ ଫରେଷ୍ଟ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ କାମ କରୁଛନ୍ତି। ତା ଅର୍ଥ ଦେଖନ୍ତୁ କ'ଣ ମୁଁ କହିବାକୁ ଚାହୁଁଛି, ଆଉ ସାଙ୍ଘାତିକ କଥା ଯେଉଁ କଥା ଆପଣ କହୁଛନ୍ତି, ଜଙ୍ଗଲ ଭିତରେ ଯେଉଁ ଯଦି ଏହା ସତ ହୋଇଥାଏ, ଇଏ ବି ସାଙ୍ଘାତିକ କଥା। ସମୟ ସରି ଆସୁଛି ସୁଦର୍ଶନ ବାବୁ, ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଶେଷରେ ମୁଁ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛି। ପ୍ରକାଶ ବାବୁ, ପ୍ରକାଶ ସୋରେନ, ଆପଣ ସ୍ଥାନୀୟ ଜନପ୍ରତିନିଧି, ଆପଣ କୁହନ୍ତୁ ଯେଉଁ ଅଭିଯୋଗ କରୁଛନ୍ତି ସୁଦର୍ଶନ ବାବୁ, ଇଏ ସତ ହୋଇଥିଲେ କେତେ ସାଙ୍ଘାତିକ? ଯେଉଁ ଫରେଷ୍ଟ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛନ୍ତି, ସେମାନେ କାମ କରୁଛନ୍ତି DFO ଘରେ, ସେମାନେ କାମ କରୁଛନ୍ତି ଡେପୁଟି ଡାଇରେକ୍ଟରଙ୍କ ଘରେ, ସେମାନେ କାମ କରୁଛନ୍ତି ରେଞ୍ଜରଙ୍କ ଘରେ, ତାହେଲେ ଜଙ୍ଗଲ ଜଗିବ କିଏ? ଆଜ୍ଞା ଶୁଣନ୍ତୁ, ଯେ ଦେଖତା ଭାନୁ ନନା କହିଲେ ଯେ 250 ବେଶୀ ଫରେଷ୍ଟ ପ୍ରୋଟେକ୍ସନ ଫୋର୍ସକୁ ସେ ବାହାର କରିଦିଆଯାଇଛି, ସେତେବେଳେ ମଧ୍ୟ DFO ନଲେଜକୁ ଦେଇଥିଲୁ, ଏବଂ ଆମର ଯେଉଁ ଜଗଦତ୍ତ ପତି ଡେପୁଟି ଡାଇରେକ୍ଟର ଟାଗାରିଜାବ ତାକୁ ମଧ୍ୟ କହିଥିଲି, ଆପଣ ସେମାନଙ୍କୁ ପୁଣି ଆପଣ ନିଯୁକ୍ତି ଦିଅନ୍ତୁ। କହିଲେ ଆଜ୍ଞା ସରକାରଙ୍କ ଫାଇନାନ୍ସିଆଲ ପୋଜିସନ ବର୍ତ୍ତମାନ ଭଲ ନୁହଁ, ଆଉ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଇପାରିବୁନି। ଆଜି ଦେଖନ୍ତୁ ଏଠି ଏ ଯେଉଁ ଫରେଷ୍ଟ ପ୍ରୋଟେକ୍ସନ ଗ୍ରୁପ ନାମରେ, ଫର୍ଷ୍ଟ ଗ୍ରୁପ ନାମରେ ଜଙ୍ଗଲ ଜଗା ଜାଗାରେ ଯଦି ଲାଷ୍ଟରେ ଅଧିକାରୀମାନଙ୍କ ଘର ଜଗିବେ, ତାହେଲେ ଯାହା ଅବସ୍ଥା କଥା ଦେଶର ହେବ। ନିଶ୍ଚିତ ଭାବରେ ସମୟ ସରି ଆସିଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେଉଁ ସାଙ୍ଘାତିକ ଅଭିଯୋଗ ଆସୁଛି ଯେ ଗୋଟିଏ ପଟେ ରୋମ୍ ଜଳୁଥିବା ବେଳେ ଯେପରି ନିରୋ ବଂଶୀବାଦନ କରୁଥିଲେ, ସେତେବେଳେ ଶିମିଳିପାଳ ଜଳୁଥିବା ବେଳେ ସେପଟେ ଏକାଧିକ ମନ୍ତ୍ରୀ ପ୍ରିମିୟର ଲିଗ୍ ମ୍ୟାଚ୍ ଖେଳିବା ପାଇଁ ସେଠି ଶିମିଳିପାଳ ପାଖକୁ ଯାଇଥିଲେ, ସେଠି ଅରଣ୍ୟ ଭବନରେ ରହିଥିଲେ ଏବଂ ସେଠି ନାଚ ଗୀତର ଆସର ଚାଲିଥିଲା। ଏବଂ ଏପଟେ ଯଦି ଆପଣ ଦେଖିବେ, ଆଉ ଏକ ବଡ଼ ଅଭିଯୋଗ ହେଉଛି ଯେ ଯେଉଁମାନେ ଫରେଷ୍ଟ ଜଗୁଥିଲେ, ଫରେଷ୍ଟ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ, ପାଖାପାଖି 250 ଅଧିକଙ୍କୁ ଛଟେଇ କରାଯାଇଛି, ଏବଂ ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ଡେପୁଟି ଡାଇରେକ୍ଟରଙ୍କ ଘରେ କାମ କରୁଛନ୍ତି, ରେଞ୍ଜରଙ୍କ ଘରେ କାମ କରୁଛନ୍ତି। ଯେତେବେଳେ ଫରେଷ୍ଟକୁ ଜଗିବା ପାଇଁ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ଯେତେବେଳେ କାମ କରିବେ ଘରୋଇ ଭାବରେ ଫରେଷ୍ଟ ଅଧିକାରୀଙ୍କ ଘରେ, ସେତେବେଳେ ଜଙ୍ଗଲ ଜଗିବ କିଏ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।